ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଡାହାଣ ପଟରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଦଳୀୟ କର୍ମୀଙ୍କୁ ଶକ୍ତ ଚାପୁଡ଼ା ଚାପୁଡ଼ା ଲଗାଉଛନ୍ତି ବ୍ରହ୍ମପୁର ସାଂସଦ ତଥା ବିଜେଡି ନେତା ଚନ୍ଦ୍ରଶେଖର ସାହୁ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିଠାରେ ଅନୁଷ୍ଠିତ ହୋଇଥିବା ବିଜେଡି ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଦୃଶ୍ୟ। ତେବେ ସାଂସଦଙ୍କର ଏହି ଚାପୁଡ଼ା ଲଗାଇବାର ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇଛି। ତେବେ ପ୍ରଶ୍ନ ଉଠୁଛି, କ'ଣ ପାଇଁ ଉତ୍କ୍ଷିପ୍ତ ହୋଇଛନ୍ତି ସାଂସଦ? ସାଧାରଣ ସଭାରେ ନିଜ ରାଗକୁ ନିୟନ୍ତ୍ରଣ କରି କେଉଁ ସାହସିକତାର ପ୍ରମାଣ ଦେଇଛନ୍ତି ଚନ୍ଦ୍ରଶେଖର ସାହୁ? ତେବେ ଆପଣଙ୍କୁ କ'ଣ ଲାଗୁଛି, ସଭା ମଝିରେ ଦଳୀୟ କର୍ମୀଙ୍କୁ ଚାପୁଡ଼ା ମାରିବା ସାଂସଦଙ୍କ ପାଇଁ କେତେ ଦୂର ଠିକ୍? ଏ ପ୍ରଶ୍ନର ଉତ୍ତର ଆପଣମାନେ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଏଭଳି ଛୋଟ ବଡ଼ ଖବର ଉପରେ ତାଜା ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ଆଉ ନୂଆ ନୂଆ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଯଦି ଆପଣ ଏଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ ସୁରତ ଓଡ଼ିଆ ନ୍ୟୁଜ୍, ସୁରତରେ ଓଡ଼ିଆଙ୍କର ସ୍ୱର।